ସ୍ୱାଗତ କରୁଛି ମୁଁ ଜ୍ୟୋତିର୍ମୟୀ। ରାଜ୍ୟର ବିଭିନ୍ନ ଅଞ୍ଚଳର ଅନେକ ଗୁଡ଼ିଏ ଗୁରୁତ୍ୱପୂର୍ଣ୍ଣ ଖବର ଦେଖିବା ମାତ୍ର 10 ମିନିଟ୍ ଭିତରେ। ହେଲେ ପ୍ରଥମେ ଦେଖିବା କ'ଣ ରହିଛି ଆଜିର ହେଡ୍‌ଲାଇନ୍ସ। ବ୍ରହ୍ମପୁରରେ ଲଜ୍ଜା ଲୁଟ୍ କରିବାକୁ ଆସି ଲୁଟି ନେଲେ ନାବାଳିକାଙ୍କ ଇଜ୍ଜତ। ଗୁରୁତର ଅବସ୍ଥାରେ ନାବାଳିକାଙ୍କୁ ବ୍ରହ୍ମପୁର ମେଡିକାଲରେ ଭର୍ତ୍ତି। ପଲିଥିନ ଉପରେ ଅଙ୍କୁଶ, ନିୟମ ଭାଙ୍ଗିଲେ ଆଜିଠୁ ଜୋରିମାନା। ବାରମ୍ବାର ନିୟମ ଉଲ୍ଲଂଘନ କଲେ ବାତିଲ ହେବ ବ୍ୟବସାୟୀଙ୍କ ଟ୍ରେଡ୍ ଲାଇସେନ୍ସ। ଓଡ଼ିଶାରେ 7 ଜଣିଆ କେନ୍ଦ୍ରୀୟ ଟିମ୍ ଏସ୍କେ ସାହିଙ୍କ ନେତୃତ୍ୱରେ 2 ଦିନ ସମୀକ୍ଷା କରିବେ ଟିମ୍। ଆସନ୍ତାକାଲି ରାଜ୍ୟ ସରକାରଙ୍କ ସହ ଆଲୋଚନା। ଜମ୍ମୁ କାଶ୍ମୀରରେ ଏନ୍କାଉଣ୍ଟର, ଯବାନଙ୍କ ଗୁଳିରେ ଟଳିଲେ 2 ଆତଙ୍କବାଦୀ। ସେନା ପକ୍ଷରୁ ସର୍ଚ୍ଚ ଅପରେସନ୍ ଜାରି। 45 ବର୍ଷରେ ବିଶ୍ୱ ସୁନ୍ଦରୀ। 1973 ନଭେମ୍ବର 1 ଜନ୍ମଗ୍ରହଣ କରିଥିଲେ ଐଶ୍ୱର୍ଯ୍ୟା ରାୟ ବଚ୍ଚନ। ଛୁଟୁଛି ଶୁଭେଚ୍ଛାର ସୁଅ। ବର୍ତ୍ତମାନ ନଜର ପକାଇବା ସମ୍ପୂର୍ଣ୍ଣ ଖବର ଉପରେ। ଲୁଟି ନେଲା ସର୍ବସ୍ୱ, ଚୋରି କରିବାକୁ ଆସି ବିଫଳ ହେବାର ଶେଷରେ ନାବାଳିକାର ଇଜ୍ଜତ ଲୁଟି ଚାଲିଗଲେ। ଏପରି ଏକ ଲୋମହର୍ଷଣକାରୀ ଘଟଣା ଘଟିଛି ଗଞ୍ଜାମ ଜିଲ୍ଲା ପୋଲସରା ବ୍ଲକ ଧେୟାକଣା ଗ୍ରାମରେ। ଗତକାଲି ବିଳମ୍ବିତ ରାତ୍ରିରେ ଚୋରି କରିବା ପାଇଁ ବାଲିସାହି ଫାଣ୍ଡି ଅଞ୍ଚଳରେ 3 ଜଣ ଚୋର ଏହି ଦୁଷ୍କର୍ମ କରିଥିବା ଅଭିଯୋଗ ହେଉଛି। ଗୁରୁତର ନାବାଳିକାର ବଡ଼ ବାପା ବାଲିସାହି ଫାଣ୍ଡିରେ ଅଭିଯୋଗ କରିବା ପରେ ଫାଣ୍ଡି ଅଧିକାରୀ ସୂଚନା ଦେଇଛନ୍ତି। ଗୁରୁତର ଅବସ୍ଥାରେ ନାବାଳିକାଙ୍କୁ ବ୍ରହ୍ମପୁର ମେଡିକାଲରେ ଭର୍ତ୍ତି କରାଯାଇଛି। ଏନେଇ ପୋଲିସର ତଦନ୍ତ ଜାରି ରହିଛି। ତାର ଝିଅର କାନ୍ଦୁଡ଼ି ଦେଖି ଆଉ ଥରେ ଗଲେ ଆମେ ପାର୍ଟି, ମୁଁ ପାର୍ଟି କରିଆଣୁ ସେ ଛାଡ଼ିଦେଲୁ ବୋଲି ଆଉ ଥରେ ଆଜି ଆସିଲା ଖଣ୍ଡ ଦୂର ଚାଲି ଚାଲି ଆସିଲୁ। ମୁଁ ଯାଇକିରି ଆଣିଲି ରାତିରେ, ଘରୁ ଗୋଟେ ବର୍ଗଲାରୀ ହେଇଛି। କବାଟ ପଛଆଡ଼ୁ କବାଟ ତାଡ଼ିକି ଘରୁ ସବୁ ଜିନିଷପତ୍ର କିଛି ନେଇଛନ୍ତି। ଏକ୍ଜାକ୍ଟଲି କ'ଣ କେତେ ଯାଇଛି ସେ ତ ଆସର୍ଟେନ୍ କରା ହେଇପାରିନି। ଆଉ ତାଙ୍କର 10 ବର୍ଷର ଝିଅ ପିଲାକୁ ସେ ଦୁର୍ବୃତ୍ତ ଦୁଷ୍କର୍ମ କରିଛନ୍ତି। ରାଜ୍ୟର 5 ମହାନଗର ନିଗମ ଓ ପୁରୀ ସହରାଞ୍ଚଳରେ ପ୍ଲାଷ୍ଟିକ୍ ବିକ୍ରି ବ୍ୟବହାରକୁ ସରକାର ନିଷେଧ ଘୋଷଣା କରିଛନ୍ତି। ଆଜିଠାରୁ ଏହା କଡ଼ାକଡ଼ି ଭାବେ କାର୍ଯ୍ୟାନୁଷ୍ଠାନ ହେବ। ଏଥିପାଇଁ ସମସ୍ତ ମହାନଗର ଓ ପୁରୀ ସହରାଞ୍ଚଳ ସ୍ୱତନ୍ତ୍ର ସ୍କ୍ୱାଡ୍ ଗଠନ କରାଯାଇଛି। ସ୍କ୍ୱାଡ୍ ପ୍ଲାଷ୍ଟିକ୍ ବ୍ୟବହାରକୁ ଧରିବେ ଏବଂ ସେମାନଙ୍କଠାରୁ ଧାର୍ଯ୍ୟ ଜୋରିମାନା ଆଦାୟ କରିବ। ଆବଶ୍ୟକ ସ୍ଥଳେ ଜେଲ୍ ଦଣ୍ଡ ପାଇଁ ଉପଯୁକ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବ। ଏଥିପାଇଁ ଜଙ୍ଗଲ ଓ ପରିବେଶ ବିଭାଗ ସମସ୍ତ ବିଭାଗ ସହିତ ରାଜ୍ୟ ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡ, ପୋଲିସ, 5 ମହାନଗର ନିଗମର କମିଶନର ଓ ପୁରୀ ଜିଲ୍ଲାପାଳଙ୍କୁ ଚିଠି ଲେଖି ତାଗିଦ କରିଛନ୍ତି। ଏ ବିଷୟରେ ସୂଚନା ଦେଇ ପରିବେଶ ବିଭାଗ ନିର୍ଦ୍ଦେଶକ ଡକ୍ଟର କେ ସୁରଗେଶନ କହିଛନ୍ତି ଯେ ସମ୍ପୃକ୍ତ କମିଶନରମାନେ ଓ ପୁରୀ ଜିଲ୍ଲାପାଳ ସ୍ୱତନ୍ତ୍ର ସ୍କ୍ୱାଡ୍ ଗଠନ କରିଛି। ଆଜିଠାରୁ ସେମାନେ ତନାଘନା କରିବେ। ଏଣିକି ଯେକୌଣସି ବ୍ୟକ୍ତି କୌଣସି ପ୍ରକାର ପ୍ଲାଷ୍ଟିକ୍ ବ୍ୟବହାର କଲେ ଘୋଷଣା ଅନୁଯାୟୀ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଖିଲାପକାରୀଙ୍କ ବିରୋଧରେ 1,00,000 ଟଙ୍କା ପର୍ଯ୍ୟନ୍ତ ଜରିମାନା ଏବଂ 5 ବର୍ଷ ପର୍ଯ୍ୟନ୍ତ ଜେଲ୍ ଦଣ୍ଡର ବ୍ୟବସ୍ଥା ରହିଛି ବୋଲି ପରିବେଶ ନିର୍ଦ୍ଦେଶକ କହିଛନ୍ତି। ଆଜିଠାରୁ ପଲିଥିନ କଟକଣା ଜାରି କରିଛନ୍ତି ରାଜ୍ୟ ସରକାର। ପଲିଥିନ ବ୍ୟବହାର କରୁଥିବା ଖାଉଟି, ଦୋକାନୀ ଓ ହୋଟେଲମାନଙ୍କରେ ସରକାର କଠୋର କାର୍ଯ୍ୟାନୁଷ୍ଠାନ ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ହେଲେ ଭୁବନେଶ୍ୱର ୟୁନିଟ୍ 4 ପଲିଥିନ ବ୍ୟବହାର ପାଇଁ କ'ଣ ରହିଛି ଜନସାଧାରଣଙ୍କ ପ୍ରତିକ୍ରିୟା, ଏନେଇ ସେଠାରେ ଅଛନ୍ତି ଆମ ପ୍ରତିନିଧି ପ୍ରବୀଣ ମହାପାତ୍ର। ଆଜିଠାରୁ ସମ୍ପୂର୍ଣ୍ଣ ଭାବରେ ପଲିଥିନ ନିଷେଧ କରାଯାଇଛି। ଆମେ ଆଜି ପହଞ୍ଚିଯାଇଛୁ 4 ବ୍ୟସ୍ତବହୁଳ ସେ ପରିବା ମାର୍କେଟ। ମୋ ସେଥିରେ ଅଛନ୍ତି କିଛି ବ୍ୟବସାୟୀ, ପଲିଥିନ ବ୍ୟବସାୟୀ। ସେମାନେ ଆଗରୁ ସେହି ପ୍ଲାଷ୍ଟିକ ସହିତ ଅଭ୍ୟସ୍ତ ଥିଲେ, ପ୍ଲାଷ୍ଟିକ ବ୍ୟବସାୟ ମଧ୍ୟ କରୁଥିଲେ। ତାଙ୍କ ସହିତ ଟିକିଏ ପଚାରି ବୁଝିବା କିଭଳି ଆଜ୍ଞା ଏଇ ଯେଉଁ ପଲିଥିନ ବ୍ୟାନ୍ ହେଲା, ଆପଣ ଆଉ ପୁରୁଣା ପଲିଥିନ କିଛି ରଖିଛନ୍ତି? ନା ନା, ପୁରୁଣା ପଲିଥିନ ଆଜ୍ଞା କିଛି ଆସିଲାଣି ବିକଳ୍ପ? ବର୍ତ୍ତମାନ ଏଇସବୁ ପଲିଥିନ ଆସିଛି ଆଜ୍ଞା, ସବୁ ସାଇଜ ଛୋଟ ବଡ଼ ନେଇକି ସାଇଜ ସବୁ ଆସୁଛି। ଲୋକ ପ୍ରାୟ ଜାଣିନାହାନ୍ତି, ଆସ୍ତେ ଆସ୍ତେ ଜାଣିବେ। କ'ଣ ଭାବୁଛନ୍ତି ଏଇ ଯେଉଁ ପଲିଥିନ ଆସିଛି ଲୋକ ଜାଣିନାହାନ୍ତି? ବର୍ତ୍ତମାନ ସୁଦ୍ଧା ଚାଲିଛି ପ୍ଲାଷ୍ଟିକ ପଲିଥିନ, ଯେଉଁ ପ୍ଲାଷ୍ଟିକ ବ୍ୟାନ୍ କରାଯାଇଛି, ସମ୍ପୂର୍ଣ୍ଣ ଭାବରେ ଲୋକ ଅବଗତ ନାହାନ୍ତି ଏ ବିଷୟରେ। ତାକୁ ନେଇ କ'ଣ କହିବେ, ଏଇ ଯେଉଁ ପଲିଥିନ ଏଠୁ ବନ୍ଦ ହେବା ଦରକାର ନା ସମ୍ପୂର୍ଣ୍ଣ ଫ୍ୟାକ୍ଟ୍ରିରୁ ବନ୍ଦ ହେବା ଦରକାର? ସମ୍ପୂର୍ଣ୍ଣ ଫ୍ୟାକ୍ଟ୍ରିରୁ ଆଜ୍ଞା ବନ୍ଦ ହେଲେ ଭଲ ହୁଅନ୍ତା, କାରଣ ଫ୍ୟାକ୍ଟ୍ରିରୁ ବାହାରିବା ମାନେ କଷ୍ଟମର ଗୋଟେ ଦୁଇଟା କିଣିବେ କି ଆମେ କଷ୍ଟମରକୁ ଦେବୁ, ସେଇଟା ପୁରା ଫ୍ୟାକ୍ଟ୍ରିରୁ ବ୍ୟାନ୍ ହେଇଗଲେ ଆଜ୍ଞା ଭଲ ହୁଅନ୍ତା। ୟାର ରେଟ୍ କ'ଣ ରହିଛି? ଆର ରେଟ୍ ଆଜ୍ଞା ସବୁ ଏଇସବୁ ପ୍ୟାକେଟ୍ ସବୁ 100 ଲେଖା ଆସୁଛି, ସାଇଜ୍ ଅନୁସାରେ ସବୁ ରେଟ୍ ଡିଫରେଣ୍ଟ ରହୁଛି। ଏଇଟା କ'ଣ କପଡ଼ା ଟାଇପ୍ ମିଶ୍ରିତ ଆସୁଛି କିମ୍ବା ପ୍ଲାଷ୍ଟିକ କ'ଣ ମିଶ୍ରିତ, ଜାଣିଛନ୍ତି ତା ବିଷୟରେ କିଛି? ମିଶ୍ରି ଭାବୁଛି ନାହିଁ, କିନ୍ତୁ କପଡ଼ା ଟାଇପ୍ର ଆସୁଛି ଏଇଟା। ନିହାତି ଭାବରେ ମୋ କ୍ଷେତ୍ରରେ କିଛି ଖାଉଟି ଅଛନ୍ତି, ତାଙ୍କୁ ମଧ୍ୟ ପ୍ରତିକ୍ରିୟା ପଚାରି ବୁଝିବା। ଆଜ୍ଞା, ଯେଉଁ ପଲିଥିନ ଯେଉଁ ବ୍ୟାନ୍ ହୋଇଛି, ଆପଣ କେତେ ଆଫେକ୍ଟେଡ୍ ହେଉଛନ୍ତି ପଲିଥିନ ବ୍ୟାନ୍? ବହୁତ ହେଉଛି, ତା ବଦଳରେ କିଛି ଆସିନି, ସବୁ ଜିନିଷ ଚଳିଲା ଭଳିଆ।
ମାନେ ସବୁ ଡ୍ରାଏ ଜିନିଷ ନେଲା ବେଳେ ସେ ଯେଉଁଗୁଡ଼ା ବାହାରିଛି ଡ୍ରାଏ ଜିନିଷ ଯାଇ ହେବ, ଯେଉଁଟା ତରଳ ଜିନିଷ ଅଛି, ଚଟନି ହେଲା, ଇଟିଲି ଆମର ଘୁଗୁନି ହେଲା, ଏଇ ଟାଇପ୍ର ତରକାରୀ ଟାଇପ୍ର ଜିନିଷ, ଏଗୁଡ଼ା ଆଦେହରେ ଯିବନି, ସେଗୁଡ଼ା ହିଁ ସମସ୍ୟା ହେଉଛି। ନିଶ୍ଚିନ୍ତ ପଲିଥିନ୍ଟା ଯେତେବେଳେ ଆମର ଗୋଟେ ରେଗୁଲାର ୟୁଜେସ୍ରେ ଯାଉଥିଲା, ଆମେ ସେଇଟାକୁ ରେଗୁଲାର ୟୁଜ୍ କରୁଥିଲୁ, ଗୋଟେ ମାନେ କ'ଣ ସ୍ୱତନ୍ତ୍ର ପଲିଥିନ୍ ଗୋଟେ ଆମ ଜୀବନର ଗୋଟେ ଅଂଶ ହୋଇଯାଇଥିଲା। ଯେ ଏବେକା ଡେଟ୍ରେ ଯେତେବେଳେ ଆମର ଏଇ ଯେଉଁ ବ୍ୟାଗ୍ଟା ମିଳୁଛି, ଏଇଟା ତ ମାର୍କେଟ୍କୁ ସଫିସିଏଣ୍ଟ ଆସିନି, ଯେଉଁମାନେ ବି ରଖୁଛନ୍ତି ଟିକେ କଞ୍ଜୁସି କରୁଛନ୍ତି, ଆଉ ଗୋଟେ ବ୍ୟାଗ୍ରେ ଧର 2-3 ନେବାକୁ ପଡ଼ୁଛି, ତାପରେ ସେମାନଙ୍କୁ ବି କଷ୍ଟଲି ହୋଇଯାଉଛି। ଏ ଜିନିଷଟା ବି ଭଲ ହେଇଛି, ଭଲ ଜିନିଷ ମାନେ ଚଳିଯାଉଛି, କିନ୍ତୁ ତରଳଜାତୀୟ ଜିନିଷ ପାଇଁ ତ ବିଲକୁଲ ଅସମ୍ଭବ ଏ ଜିନିଷ ଗୁଡ଼ାକ। ଆଜ୍ଞା କ'ଣ କହିବେ, ଯେଉଁ ପଲିଥିନ୍ ବନ୍ଦ ହୋଇଛି, ଆପଣ କେତେ ମାତ୍ରାରେ ଏଥିରେ ଆଫେକ୍ଟେଡ଼ ହେବେ? ଇଏ ପଲିଥିନ୍ ବନ୍ଦ ଭଲ, କିନ୍ତୁ ଏଇ ଯେଉଁ ତାପରେ ଆଗରୁ ବାହାରିନି କମ୍ପାନୀରୁ ବନ୍ଦ ହେଇଯାଆନ୍ତା, ତାହେଲେ ଲୋକମାନେ ମାଗିନଥାନ୍ତେ କି ଆଉ ନେଇନଥାନ୍ତେ। ତାର ବିକଳ୍ପ ଗୋଟେ ବାହାରିଲାଣି ଏଠି, କପଡ଼ା ବ୍ୟାଗ୍ ବା ପଲିଥିନ୍, ସେଇଟା ଲୋକଙ୍କ ପାଖରେ ପହଞ୍ଚିଲାଣି ସୁରକ୍ଷାରେ ନା ପହଞ୍ଚିନି ଏପର୍ଯ୍ୟନ୍ତ? ଲୋକ ଜାଣିନାହାନ୍ତି ପ୍ରାୟ। ନିହାତି ଭାବରେ ଦେଖୁଥିବେ ଜନତାଙ୍କର ମିଶ୍ରିତ ପ୍ରତିକ୍ରିୟା ଆସୁଛି, ଯେଉଁଭଳି ଭାବରେ ପ୍ଲାଷ୍ଟିକ ସମ୍ପୂର୍ଣ୍ଣ ଭାବରେ ବ୍ୟାନ୍ ହୋଇନି, ଲୋକଙ୍କ ମନ ଭିତରେ ଏବେ ମଧ୍ୟ ରହିଛି ଯେ ପ୍ଲାଷ୍ଟିକ ବ୍ୟାନ୍ ତ ସରକାର କରିଦେଲେ, କିନ୍ତୁ ଲୋକଙ୍କ ପାଖରେ କେତେ ମାତ୍ରାରେ ଏହା ପହଞ୍ଚି ପାରୁଛି, ତାକୁ ସଚେତନା ମଧ୍ୟ ନିହାତି ଦରକାର ହେଉଛି। ତିତ୍ଲି ବାତ୍ୟା ପ୍ରଭାବିତ 3 ଜିଲ୍ଲାର କ୍ଷୟକ୍ଷତିର ଆକଳନ କରିବା ପାଇଁ ଆଜି ଆସିଛନ୍ତି କେନ୍ଦ୍ରୀୟ ଟିମ୍। କେନ୍ଦ୍ର ସରକାରଙ୍କ ଗୃହ ମନ୍ତ୍ରାଳୟ ଯୁଗ୍ମ ସଚିବ ଏମ୍ କେ ସାହିଙ୍କ ନେତୃତ୍ୱରେ ଟିମ୍ ଓଡ଼ିଶା ଆସିଛନ୍ତି। ଏକ 7 ଜଣିଆ ପ୍ରତିନିଧି ଦଳ ଗଞ୍ଜାମ ଓ ଗଜପତି ଜିଲ୍ଲାର ବିଭିନ୍ନ ପ୍ରଭାବିତ ସ୍ଥାନକୁ ଯାଇ କ୍ଷୟକ୍ଷତିର ଆକଳନ କରିବେ। ଆସନ୍ତାକାଲି ଅପରାହ୍ନରେ ଟିମ୍ ସଚିବାଳୟରେ ମୁଖ୍ୟ ଶାସନ ସଚିବଙ୍କୁ ସାକ୍ଷାତ କରିବା ସହ କେନ୍ଦ୍ରକୁ କ୍ଷୟକ୍ଷତିକୁ ନେଇ ଏକ ରିପୋର୍ଟ ପ୍ରଦାନ କରିବେ। ତେବେ ଏହା ପୂର୍ବରୁ ରାଜ୍ୟ ସରକାର କେନ୍ଦ୍ରକୁ ସାହାଯ୍ୟ କରିବା ପାଇଁ 2,770 କୋଟି ଟଙ୍କା ମାଗିଛନ୍ତି। ତିତ୍ଲି ପ୍ରଭାବିତ ଅଞ୍ଚଳର ଲୋକଙ୍କ ପାଇଁ ପ୍ୟାକେଜ୍ ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ। ବାତ୍ୟାରେ କ୍ଷତିଗ୍ରସ୍ତ ହୋଇଥିବା ଚାଷବାସ ପାଇଁ ସହାୟତା ରାଶି ଘୋଷଣା କରାଯାଇଛି। ଗୋପାଳନ, ମତ୍ସ୍ୟଚାଷ, ହସ୍ତତନ୍ତ ଓ ସେଲିକଲଚର ପାଇଁ ମଧ୍ୟ ସହାୟତା ପ୍ୟାକେଜ୍ ପ୍ରଦାନ କରିଛନ୍ତି ରାଜ୍ୟ ସରକାର। କ୍ଷୁଦ୍ର ଓ ନାମମାତ୍ର ଚାଷୀଙ୍କ ପାଇଁ ଇନପୁଟ୍ ସବସିଡି ଘୋଷଣା କରାଯାଇଛି। ସକାଳୁ ସକାଳୁ ଖଟ ବିକ୍ରି କରିବାକୁ ଯାଉଥିଲେ, ହେଲେ ବାଟରେ ଅପେକ୍ଷା କରି ରହିଥିଲା ଜମ। ଏକ ତେଲ ଟ୍ୟାଙ୍କର ଧକ୍କା ଦେଇ ସାଇକେଲକୁ କିଛି ବାଟ ଘୋଷାଡ଼ି ନେଇଥିଲା, ତାପରେ ଟ୍ୟାଙ୍କରଟି ଓଲଟି ପଡ଼ିଥିଲା। ଘଟଣାସ୍ଥଳରେ ହିଁ ତାଙ୍କର ମୃତ୍ୟୁ ହୋଇଯାଇଥିଲା। ରାୟଗଡ଼ା ଜିଲ୍ଲା ମୁନିଗୁଡ଼ା ଥାନା ଅନ୍ତର୍ଗତ ବୁର୍ଜିଗୁଡ଼ା ନିକଟରେ ଏହି ମର୍ମନ୍ତୁଦ ସଡ଼କ ଦୁର୍ଘଟଣାଟି ଘଟିଛି। ମୃତ ବ୍ୟକ୍ତିଙ୍କ ନାଁ ଯୁଧିଷ୍ଠିର କୁମୁଲିଆ, ତାଙ୍କ ଘର ଅମ୍ବାଦଳା ଥାନା ଅନ୍ତର୍ଗତ ଖମ୍ବାରିଗୁଡ଼ା ଗାଁରେ। ଦୁର୍ଘଟଣା ପରେ ଯୁଧିଷ୍ଠିରଙ୍କ ପରିବାର ଲୋକେ ବୁର୍ଜିଗୁଡ଼ା ଗ୍ରାମବାସୀ ରାସ୍ତାରୋକ କରିଥିଲେ। ମୁନିଗୁଡ଼ା ପୁଲିସ ଓ ତହସିଲଦାର ଉତ୍ତ୍ୟକ୍ତ ଲୋକଙ୍କୁ ବୁଝାସୁଝା କରିବା ପରେ ସେମାନେ ରାସ୍ତାରୁ ହଟିଥିଲେ। ଟ୍ୟାଙ୍କର ଡ୍ରାଇଭରକୁ ଗିରଫ କରିବା ସହିତ ଯୁଧିଷ୍ଠିରଙ୍କ ପରିବାର ଲୋକଙ୍କୁ କ୍ଷତିପୂରଣ ଦେବାକୁ ଲୋକେ ଦାବି କରିଛନ୍ତି। ଦୁର୍ଘଟଣା ଘଟାଇବା ପରେ ଟ୍ୟାଙ୍କର ଡ୍ରାଇଭର ଫେରାର ହୋଇଯାଇଛି। ଭାରତୀୟ ଜନତା ପାର୍ଟିର ଜିଲ୍ଲା ସଭାପତି ଗୋବିନ୍ଦ ଜୈନଙ୍କ ନେତୃତ୍ୱରେ ପୂର୍ବତନ ସାଂସଦ ପରଶୁରାମ ମାଝୀ, କୁଞ୍ଜ ବିହାରୀ ଦାସ ସମେତ ହଜାର ହଜାର ଚାଷୀ ଓ ମୂଲିଆଙ୍କୁ ନେଇ ଏକ ର୍ୟାଲି ହୋଇଥିଲା। ଏହାସହ କୋଷାଗୁମୁଡ଼ା ବ୍ଲକ ଅଫିସ ଘେରାଉ ମଧ୍ୟ କରାଯାଇଥିଲା। ଚାଷୀମାନେ ଉଜୁଡ଼ି ଯାଇଥିବା ଧାନ ଗଛକୁ ଧରି ଏକ ଅଭିନବ ଢଙ୍ଗରେ ର୍ୟାଲିରେ ବାହାରିଥିଲେ। ଚଳିତ ବର୍ଷ ବହୁ ମାତ୍ରାରେ ପୋକ ଧରି ଧାନ କ୍ଷେତ୍ର ନଷ୍ଟ ହେବା, ସ୍ୱଚ୍ଛ ଭାରତ ଯୋଜନାରେ ଶୌଚାଳୟ ବ୍ୟବସ୍ଥାରୁ ବଞ୍ଚିତ ହେବା, ଇନ୍ଦିରାବାସ ଘର ପାଇଁ ପିସି ଅଧିକ ନେଉଥିବା, ଜମିରେ ଜଳସେଚନର କୌଣସି ସୁବିଧା ନଥିବା, ଏଭଳି ଅନେକ ଦାବିକୁ ନେଇ ବ୍ଲକ ଅଫିସ ଭିତରେ ନେତା ଏବଂ କର୍ମୀମାନେ ଉପସ୍ଥିତ ରହି ବିଡିଓ ଅଜୟ କୁମାର ପ୍ରଧାନଙ୍କୁ ଏ ସମ୍ପର୍କରେ ପ୍ରଶ୍ନ ପଚାରିଥିଲେ, କିନ୍ତୁ ବିଡିଓ ଏ ସମ୍ପର୍କରେ ନିରୁତ୍ତର ରହିଥିଲେ। ସାର୍, ବ୍ଲକ ଅଫିସକୁ କାହିଁକି ଆସିଥିଲ ଘେରାଉ କରିବା ପାଇଁ? ସାର୍, ନବୀନ ପଟ୍ଟନାୟକ ନିଦ ହଜି ଯାଇଛି, କେବେ ସେ ନିଦ ଭାଙ୍ଗିବେ ତାଙ୍କୁ ହିଁ ଜଣା। ଆଜି ଯାହା ଲୋକ ଏତେ ଅସୁବିଧାରେ ଆସିଛନ୍ତି, ସମସ୍ତେ କାନ୍ଦୁଛନ୍ତି। ଚାଷୀ ତ ଆତ୍ମହତ୍ୟା ହେଲେ ପାଇଁ ଯେତେ ବାକି ଅଛନ୍ତି ସେମାନେ ବି ଆତ୍ମହତ୍ୟା କରିବା ପାଇଁ ଚାହିଁବେ ନା କ'ଣ? ନବୀନ ପଟ୍ଟନାୟକ କେବେ ନିଦ ଭାଙ୍ଗିବ? ଏମାନଙ୍କର କେବେ ତାଙ୍କର ଦାୟିତ୍ୱ ନେବେ? କେବେ ଏମାନଙ୍କୁ ସୁବିଧା ଦେବ? ଆଉ ଧାନ କାଟି ସାରିଲେ ଯାଇକିରି ଚେକ୍ କରିବେ, ଗ୍ରାମସଭାକୁ ପଠାଇବେ କି ନାହିଁ? ଧାନ ରଉଣୁ ଯାଇକିରି ଚେକ୍ କରିବେ, ଭଡ଼ାର ଯିବେ। ପ୍ରଥମ କଥା ହେଲା, କୋଷାଗୁମୁଣ୍ଡା ବ୍ଲକରେ ଆଉ ନବରଙ୍ଗପୁର ଜିଲ୍ଲାରେ ଉତ୍କଟ ମରୁଡ଼ି ହେବାର ସମ୍ଭାବନା ଅଛି, ସେଥିପାଇଁ ନବରଙ୍ଗପୁର ଜିଲ୍ଲାକୁ କୋଷାଗୁମୁଣ୍ଡା ବ୍ଲକକୁ ମରୁଡ଼ି ଘୋଷଣା କରିବା ପାଇଁ ପ୍ରଥମ ପାଇଁ, ଏବଂ ଗତ ବର୍ଷ ପିସି କାରବାର ବନ୍ଦ କରିବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଘୋଷଣା କରିଥିଲେ, ସେଇଟା ବର୍ତ୍ତମାନ ସୁଦ୍ଧା ବନ୍ଦ ହେଲା ନାହିଁ। କରପ୍ସନ୍ ବଢ଼ିଛି, କେନ୍ଦ୍ର ସରକାରଙ୍କର ବିଭିନ୍ନ ଯୋଜନା, ପ୍ରଧାନମନ୍ତ୍ରୀ ଆବାସ ଯୋଜନାଠୁ ଆରମ୍ଭ କରିକି ଆପଣଙ୍କର ସ୍ୱଚ୍ଛ ଭାରତ ଅଭିଯାନରେ ପାଇଖାନା ବନାଇବା ପର୍ଯ୍ୟନ୍ତ ଇଏ ସବୁ ଜାଗାରେ ଇଏ ସରକାରୀ ଅଫିସରମାନେ ଏବଂ
ବିଜୁ ଜନତା ଦଳର ନିର୍ବାଚିତ ପ୍ରତିନିଧିମାନେ ବିନା ପଇସାରେ କାମ କରୁନାହାନ୍ତି ଏବଂ କେନ୍ଦ୍ର ସରକାରଙ୍କ ଯୋଜନାକୁ ନହେବା ପାଇଁ ଯୋଜନାବଦ୍ଧ ଭାବରେ ଚକ୍ରାନ୍ତ କରି ତାକୁ ଅଟକାଇ ଦେଉଛନ୍ତି। ଭାରତୀୟ ଜନତା ପାର୍ଟି ନବରଙ୍ଗପୁର ଜିଲ୍ଲାର ପ୍ରତ୍ୟେକ ବ୍ଲକରେ ଘେରୁ କାର୍ଯ୍ୟକ୍ରମ ଆରମ୍ଭ କରିଛି। ଆଜି କୋଷାଗୁମୁଣ୍ଡା ବ୍ଲକରେ ଘେରୁ କାର୍ଯ୍ୟକ୍ରମ ହେଉଛି। କୋଷାଗୁମୁଣ୍ଡା ବ୍ଲକର 26 ପଞ୍ଚାୟତରେ ମରୁଡ଼ି ଏତେ ଭୟଙ୍କର ଭାବରେ ହେଉଛି, ତାର ପାଇଁ ମରୁଡ଼ି ଦାବି କରିବା ପାଇଁ ସରକାର ପାଖରେ ଉପସ୍ଥାପନ କରିବା ପାଇଁ ଆଜି ଏ ଅଞ୍ଚଳର ହଜାର ହଜାର ଚାଷୀ ଆସି ପହଞ୍ଚିଛନ୍ତି ଏବଂ ଆନ୍ଦୋଳନାତ୍ମକ ପନ୍ଥା ଗ୍ରହଣ କରାଯାଇଛି ଭାରତୀୟ ଜନତା ପାର୍ଟି ତରଫରୁ। ଏବଂ ଆଗାମୀ ଦିନରେ କୋଷାଗୁମୁଣ୍ଡା ବ୍ଲକ ଏବଂ ନବରଙ୍ଗପୁର ଜିଲ୍ଲାକୁ ଆମର ଦାବି ଅଛି, ସରକାର ତାକୁ ମରୁଡ଼ି ଘୋଷଣା କରିବେ ଏବଂ କ୍ଷତିପୂରଣ ଆମର ଦାବି ଅଛି। ଆଜି ମାସେ ହେଲା ମାଟିଆ ଗୁଣ୍ଡି ପକ, କାଣ୍ଡବିନ୍ଧା ପକ, ନାନା ସମସ୍ୟାରେ ଧାନ ଯେତିକି ସରିଲା ତା ବାଦ ଏବେ ବର୍ଷାର ସମସ୍ୟାରେ ବି ଅଧା ଅଧି ସରିଗଲାଣି, ଅଧା ନାହିଁ ପୁରା ମାନେ 75% ସରିଲାଣି ଆଜ୍ଞା। ଆଗରେ ନେଇକି 30% ମାନେ ମାଟିଆ ଗୁଣ୍ଡି କାଣ୍ଡବିନ୍ଧା ଏସବୁ ପକରେ ସରିଥିଲା, ତାପରେ ଯେତିକି ରହିଲା ଆଜ୍ଞା ପାଣିର ଅସୁବିଧା ଲାଗି ମାନେ ଜଳ ବ୍ୟବସ୍ଥା କିଛି ନାହିଁ, ତାପରେ ଗରମେଣ୍ଟ ବ୍ୟବସ୍ଥା କିଛି ନାହିଁ ବୋଲିକରି ଆଜି ମାନେ ଏକ ନମ୍ବର ଜମି ନାଳ ଜମି ଟିକରା ଜମି ତ ସରିଲା ତାପରେ ବି ନାଳ ଜମି ବି ସରିଯାଉଛି। ସମସ୍ୟା ଘେରରେ ରହିଛି ବିଜେପୁର ସ୍ଥାନୀୟ ବାଳିକା ଉଚ୍ଚ ବିଦ୍ୟାଳୟ। ବରଗଡ଼ ଜିଲ୍ଲା ବିଜେପୁର ବ୍ଲକରେ ଗୋଟିଏ ମାତ୍ର ସରକାରୀ ବିଦ୍ୟାଳୟ ରହିଥିବା ବେଳେ ବିଦ୍ୟାଳୟରେ ଅନେକ ଗୁଡ଼ିଏ ସମସ୍ୟା ରହିଛି। ବିଦ୍ୟାଳୟର ଛାତ୍ରଛାତ୍ରୀମାନେ ଦୀର୍ଘ ବର୍ଷରୁ ବିଜ୍ଞାନ ଭଳି ଗୁରୁତ୍ୱପୂର୍ଣ୍ଣ ବିଷୟକୁ ଶିକ୍ଷାଦାନରୁ ବଞ୍ଚିତ ରହୁଥିବା ଛାତ୍ରଛାତ୍ରୀ ତଥା ବିଦ୍ୟାଳୟ ପରିଚାଳନା କମିଟି ଓ ଅଭିଭାବକମାନେ ବିଦ୍ୟାଳୟ ଗେଟ୍ରେ ତାଲା ମାରି ଧାରଣାରେ ବସିଛନ୍ତି। ବିଜେପୁର ଅଞ୍ଚଳରେ ନାରୀ ଶିକ୍ଷାକୁ ସ୍ୱତନ୍ତ୍ର ରୂପେ ଗୁରୁତ୍ୱ ଦେଇ ସ୍ଥାନୀୟ ଶିକ୍ଷାପ୍ରେମୀଙ୍କ ଉଦ୍ୟମରେ ବାଳିକା ଉଚ୍ଚ ବିଦ୍ୟାଳୟକୁ ବସ୍ଷ୍ଟାଣ୍ଡ ପାଖରେ ଦୀର୍ଘ ବର୍ଷରୁ ସ୍ଥାପନା କରାଯାଇଛି। ହେଲେ ପ୍ରଶାସନର ଅବହେଳା ଯୋଗୁଁ ବିଦ୍ୟାଳୟଟି ସମ୍ପୂର୍ଣ୍ଣ ଅବ୍ୟବସ୍ଥା ଭିତରେ ଗତି କରୁଛି। ଏ ସମ୍ପର୍କରେ ଛାତ୍ରଛାତ୍ରୀ ବାରମ୍ବାର ଜିଲ୍ଲା ଶିକ୍ଷାଧିକାରୀ ଓ ବ୍ଲକ ଶିକ୍ଷାଧିକାରୀଙ୍କୁ ଜଣାଇଥିଲେ ମଧ୍ୟ କୌଣସି ସୁଫଳ ମିଳିନାହିଁ, ଫଳରେ ବିଦ୍ୟାଳୟ ସମ୍ମୁଖରେ ଆନ୍ଦୋଳନ କରି ସ୍କୁଲର ଛାତ୍ରଛାତ୍ରୀ ଧାରଣାରେ ବସିଥିଲେ। ତାଙ୍କର କେତେ ଗୁଡ଼େ ଆମର ଡିମାଣ୍ଡ ଥିଲା, ସେଇ ଡିମାଣ୍ଡରୁ ମ୍ୟାକ୍ସିମମ୍ ଡିମାଣ୍ଡ ତାଙ୍କର ଫୁଲଫିଲ୍ ହେଇଛି। ଯେନ୍ତାକି ତାଙ୍କର ସିଭିଜେଡ଼ ସାଇନ୍ସ ଟିଚର୍ର କହୁଥିଲେ, ସେମାନେ ଡିମାଣ୍ଡ କରିଥିଲେ, ସେଟାକି ଆମର ଡିଷ୍ଟ୍ରିକ୍ଟ ଏଜୁକେସନ୍ ଅଫିସ୍ ବରଗଡ଼ ତରଫରୁ ଆଜି ହିଁ ସେଇ ଅର୍ଡ଼ର୍ଟା ଇସ୍ୟୁ ହେଇଯାଇଛି। ଜଣଙ୍କୁ ଆମର ସିମେଣ୍ଟ ନଗର ହାଇସ୍କୁଲରୁ ଜଣେ ସାଇନ୍ସ ଟିଚର୍କୁ ନେଇକି ଡିପ୍ଲୟ କରାଯାଇଛି। ତାର ପରେ ପରେ ଆମର ସାଂସ୍କ୍ରିତ ଟିଚର୍ର ବି ତାଙ୍କର ଅସୁବିଧା ଥିଲା, ଯେହେତୁ ତାଙ୍କର ସାଇନ୍ସ ସାଂସ୍କ୍ରିତ ଟିଚର୍ ଆଗରୁ ରିଟାୟାର୍ଡ଼ କରିଛନ୍, ସେଥିରେ ତାର ବ୍ୟବସ୍ଥା ଲାଗି ଆମର ଗୋଟେ ହାଇସ୍କୁଲରୁ ଜଣେ ସାଂସ୍କ୍ରିତ ଟିଚର୍କେ 3 ଦିନ ଶୁକ୍ରବାରରୁ ଶନିବାର 3 ଦିନ ଡିପ୍ଲୟ କରାଯାଇଛି, ସେ ଗାର୍ଲସ ହାଇସ୍କୁଲରେ ଆସିକରି ପଢ଼ାଯିବ। ଭୁବନେଶ୍ୱର ନୟାପଲ୍ଲୀ ଥାନାରେ କଳିଙ୍ଗ ସେନା ପକ୍ଷରୁ ଅଭିନେତା ଶାହରୁଖ ଖାନଙ୍କ ବିରୋଧରେ ଏତଲା ଦିଆଯାଇଛି। 2001 ପ୍ରଦର୍ଶିତ ହୋଇଥିବା ହିନ୍ଦୀ ଚଳଚ୍ଚିତ୍ର ଓଶୋକରେ କଳିଙ୍ଗ ଯୁଦ୍ଧ ବିଷୟବସ୍ତୁ ଉପରେ ଆଧାରିତ ହୋଇଥିଲା। ଏଥିରେ ମୁଖ୍ୟ ଚରିତ୍ରରେ ଅଭିନେତା ଶାହରୁଖ ଖାନ ଓ କରିନା କପୁର ଅଭିନୟ କରିଥିଲେ। ଏହି ଫିଲ୍ମରେ ଓଡ଼ିଶାର ବୀରମାନଙ୍କୁ ହୀନ ଭାବେ ପ୍ରଦର୍ଶିତ ହେବା ସହ ଓଡ଼ିଆ ଯୁବତୀ କାରୁବାକିଙ୍କୁ ଚଳଚ୍ଚିତ୍ରରେ ଦୁଶ୍ଚରିତ୍ର ବୋଲି ଚିତ୍ରଣ ହୋଇଥିବାରୁ ଏହାକୁ ବିରୋଧ କରି ଆଗାମୀ ଦିନରେ ହକି ମ୍ୟାଚ୍ ବେଳେ ଅତିଥି ହେବାକୁ ଥିବା ଶାହରୁଖ ଖାନଙ୍କୁ ବିରୋଧ କରାଯିବ ବୋଲି କଳିଙ୍ଗ ସେନାର ସମ୍ପାଦକ ତଥା ମୁଖପାତ୍ର ନିହାର ପାଣି ସୂଚନା ଦେଇଛନ୍ତି। ଓଡ଼ିଶାର ଇତିହାସକୁ ଯେଉଁ ଆକ୍ରମଣ କରିଛନ୍ତି ଶାହରୁଖ ଖାନ ଏବଂ ଗୌରୀ ଖାନ, ଜୁହି ଚାୱଲା, କରିନା କପୁର, ତା ଉପରେ ଆମେ ଆଜି FIR ଦେଇଛୁ। ଅଶୋକ ଚଳଚ୍ଚିତ୍ର ମାଧ୍ୟମରେ ଓଡ଼ିଶାର ଇତିହାସକୁ ବିକୃତ କରିଛନ୍ତି, ଓଡ଼ିଶାର ସଂସ୍କୃତି ଐତିହ୍ୟ ପରମ୍ପରାକୁ ମଧ୍ୟ ବିକୃତ କରିଛନ୍ତି, ନାରୀ ଜାତିକି ଅସମ୍ମାନିତ କରିଛନ୍ତି। ଯେଉଁ କାରୁବାକି ଚରିତ୍ର ଥିଲା, ସେ ଚରିତ୍ର ଗୋଟେ ଓଡ଼ିଆ ଝିଅ ଚରିତ୍ର ହିସାବରେ ଚଳଚ୍ଚିତ୍ରରେ ପ୍ରଦର୍ଶନ କରାଯାଇଛି, ତାକୁ ପୁରା ନ୍ୟୁଡ଼ ଭାବରେ ପ୍ରଦର୍ଶନ କରିଛନ୍ତି, ଦୁଶ୍ଚରିତ୍ରା ତାକୁ କହିକି ପ୍ରଦର୍ଶନ କରିଛନ୍ତି। ତେଣୁ ଓଡ଼ିଶାର ନାରୀ ଜାତିକୁ ଏହା ଅସମ୍ମାନିତ ହେଉଛି, ତେଣୁ ତାଙ୍କ ବିରୁଦ୍ଧରେ ଆମେ ଆଜି FIR ଦେଇଛୁ। ବର୍ତ୍ତମାନ ସମୟ ହୋଇଛି ଏକ ବ୍ରେକ୍ର, ବ୍ରେକ୍ ପରେ ଆଉ କିଛି ଖବର। ଓଡ଼ିଶା ରାଜନୀତିରେ ମହିଳାଙ୍କ ସ୍ଥାନ କେଉଁଠି? ସତାର ସାମ୍ରାଜ୍ୟରେ କ'ଣ ଚାଲେ ନାରୀଙ୍କ ରାଜନୀତି? ଶୂନ୍ୟରୁ ଶିଖର ପର୍ଯ୍ୟନ୍ତ ପହଞ୍ଚିବାରେ ଏମାନେ କେତେ ସିଦ୍ଧହସ୍ତ? ଘର ଚଳାଇବାରେ ଯଦି ମାହିର, ତେବେ ସରକାର କାହିଁକି? ପୁରୁଷ ପ୍ରାଧାନ୍ୟ ପଲିଟିକ୍ସରେ ମହିଳା ନେତ୍ରୀ କେତେ ସଫଳ? ସ୍ୱାଗତ। ଦୀପାବଳି
पूर्वरु महंगा हैला एलपीजी सिलिंडर। बुधवार मध्य रात्रिरु सब्सिडी और अण सब्सिडी एलपीजी दर वृद्धि पाई। जून मास पर एलपीजी रे एभली लगातार 6 थर दर वृद्धि हेलानी। सब्सिडी युक्त गैस सिलिंडर पिछा 2.94 टका वृद्धि पाउथिबा बेले अण सब्सिडी सिलिंडर दर 60 टका वृद्धि पाई। एही वर्धित दर जोगु एबे ग्राहक मानकु सब्सिडी युक्त पाए सिलिंडर पिछा 505.34 टका देवाकु पड़िबो। पूर्वरु 502.40 टका देवाकु पड़ुथिला। सेहिपरि अण सब्सिडी गैस सिलिंडर पाए 880 टका देवाकु पड़िबो। इंडियन ऑयल कॉर्पोरेशन पक्षरु जारी एक बिबृति रे एही सूचना दिया जाइछि। मंत्रालय पक्षरु कुहा जाइछि टिकस प्रभाव रे एलपीजी रो मूल दर बढ़िथिबारु एपरि दर वृद्धि होइछि। गंजाम पात्रपुर ब्लॉक सम्मुखरे सीपीएम पक्षरु धारणा और विक्षोभ प्रदर्शन करा जायछि। तितलीरे क्षयक्षति चाषी को सहायता, धान फसल एकर पिछा 15,000 टका, चाषी को ऋण छाड़, नूतन भाव ऋण प्रदान, महात्मा गांधी निश्चित रोजगार योजना 200 दिन में काम जोगे 100 दिन को मजूरी 300 टका प्रदान, धान मंडी अतिशीघ्र खोलिबा भली 6 दफा दाबी करी धारण में बसिथिले चाषी। एने एक दाबीपत्र वीडियो जरिए सरकार को प्रदान करा। जम्मू काश्मीर बडगाम रे आज सकाळु पुणि थरे आतंकवादी गतिविधि देखा जाइछि। आतंकवादी संपर्क में सूचना मिलिबा परे सुरक्षा बाहिनी जवान माने घटनास्थल रे पहुंची एनकाउंटर करिछंती। एही एनकाउंटर रे 2 जन पाकिस्तानी आतंकवादी निहत होइथिबा जातीय गणमाध्यम रिपोर्ट रु जणा पडिछि। आतंकवादी माने सेनार जवान मानक उपरकु गुळी करथिले, मध्य सेमाने सफल होइ पारि नाहंती। जम्मू विश्वस्त सूत्र रु सूचना मिलिबा परे जवान माने कुलगाम रे आतंकवादी उपरकु एनकाउंटर करि एने सेना ऑपरेशन जारी रही सूचना मिली। आज आरंभ हो भारतर घर क्रिकेटर सर्वबृह टूर्णमेंट रणजी ट्रॉफी 2018-19 9 टीम पदार्पण करसहित समुदाय टीम संख्या 37 पहुंची। फाइनल मैच फेब्रुआरी 6 तारीख में खेल। मणिपुर, अरुणाचल प्रदेश, पुडुचेरी, मिजोरम, उत्तराखंड, बिहार, सिक्किम, नागालैंड और मेघालय टूर्णमेंट पदार्पण कर समस्त नुआ टीम को प्लेट ग्रुप रखी। यह व्यतीत इलिट ग्रुप ए एवं ग्रुप बी रे मध्य 9-9 रखा जाइछि। ग्रुप सी 10 टीम को नहीं खेला जिवो। प्रथम राउंड रे प्रत्येक ग्रुप रे 4 लेखाई मैच खेला जिवो। केवल ग्रुप सी रे 5 मैच हम। गत थर चैंपियन पुणे रे महाराष्ट्र विपक्ष रे निजर अभियान आरंभ करथिला। प्लेट ग्रुप रे मणिपुर को भेटिबो सिक्किम। एही मैच कोलकाता रे खेला जाउछि। एही ग्रुप रे मेघालय, अरुणाचल प्रदेश, महामहिम शिलंग रे हेबाकु थिबा बेले नागालैंड एवं मिजोरम रे दीपापुर रे महामहिम हेबे। डेराडून रे उत्तराखंड एवं बिहार मध्य रे मुकाबला हबो। एही मैच रे मुंबई भलो खेल प्रदर्शन करिवो बोली आशा रखिछि। आज विश्व सुंदरी ऐश्वर्या राय बच्चन का जन्मदिन। 24 वर्ष पूर्वे विश्व सुंदरी मुकुट पिंधिथिबा ऐश्वर्या राय आज 45 वर्ष बयस पदार्पण करिछंती। से 1973 नवेम्बर 1 रे कर्नाटक स्थित मैंगलोर रे जन्मग्रहण करथिले। 1997 फिल्म दुनिया रे पाद रखिथिले ऐश्वर्या। एहा भितरे से बहु बॉलीवुड को बहु हिट फिल्म फेटि देइछंती। ऐश्वर्या देवदास, हम दिल दे चुके सनम, रोबोट, ए दिल है मुश्किल, महाबते, गुरु, जज्बा और जोधा अकबर परी बहु हिट फिल्म रे से काम करिछंती। किछ दिन पूर्वे ऐश्वर्या को फिल्म फनी खान रिलीज होइथिला। खबर शेष करिबा पूर्वरु हेडलाइंस पुणि थरे। ब्रह्मपुर रे लज्जा लूट करिबाकु आसी लुटी नेले नाबालिकांको इज्जत। गुरुतर अवस्था रे नाबालिकांको ब्रह्मपुर मेडिकल रे भर्ती। पॉलिथिन उपरे अंकुश, नियम भांगिले आजिठु जोरिमाना, बारंबार नियम उल्लंघन कले बातिल हबो व्यवसायीक ट्रेड लाइसेंस। ओडिशा रे 7 जणिया केंद्रीय टीम एसके साहिंको नेतृत्व रे 2 दिन समीक्षा करिवे टीम। आसंता काली राज्य सरकारक सह आलोचना। जम्मू काश्मीर रे एनकाउंटर, जवानको गुळी रे टळिले 2 आतंकवादी। सेना पक्षरु सर्च ऑपरेशन जारी। 45 वर्ष रे विश्व सुंदरी। 1973 नवंबर 1 रे जन्म ग्रहण करिथिले ऐश्वर्या राय बच्चन। छुटुछि शुभेच्छार सुओ। दीप्रहर खबर आज एति। देश विदेश आहुरी अनेक खबर जानवाप राति 8 देखा भूलिबे नहीं। आम बुलेटिन इंडिया आट 8 विजयलक्ष्मी आसंता काली पुणी देखा हबो। ठीक यही समय रे विदाय दियंतु। नमस्कार।